ହିନ୍ଦୁ ଧର୍ମରେ ସରସ୍ୱତୀଙ୍କୁ ଜ୍ଞାନର ଦେବୀ ବୋଲି ପରିଗଣିତ କରାଯାଏ। ସେ ଜ୍ଞାନ, ବୁଦ୍ଧି, ବିବେକ, ବିଦ୍ୟାର ଉତ୍ସ ବା ପରିପ୍ରକାଶ ରୂପ। ସେ ବ୍ରହ୍ମାଙ୍କ ସହଚରୀ ଓ ଶକ୍ତି ରୂପେ ବିଦିତ। ପଶ୍ଚିମ ଓ ମଧ୍ୟ ଭାରତର ଜୈନ ଧର୍ମାବଲମ୍ବୀ ଓ ବୌଦ୍ଧ ଧର୍ମାବଲମ୍ବୀମାନେ ମଧ୍ୟ ସରସ୍ୱତୀଙ୍କୁ ପୂଜା କରିଥାନ୍ତି। ପାରମ୍ପରିକ ରୂପରେ ସରସ୍ୱତୀ ଶୁକ୍ଳ ବସ୍ତ୍ର ପରିଧାନ କରି, କର୍ଣ୍ଣରେ ରତ୍ନ ବିଭୂଷିତ କୁଣ୍ଡଳ ଧାରଣ କରି, ଗଳାରେ ଗଜମୋତି ଓ ମୁକ୍ତାହାର ପିନ୍ଧିଛନ୍ତି ଓ ହସ୍ତରେ ବୀଣା ଓ ପୁସ୍ତକ ଧାରଣ କରି ପଦ୍ମାସନରେ ଶ୍ୱେତପଦ୍ମ ଉପରେ ଅଧିଷ୍ଠାତ୍ରୀ ହୁଅନ୍ତି। ଓଡ଼ିଆ ଭାଷାରେ ତାଙ୍କୁ ବାଣୀ ଦେବୀ ବୋଲି କୁହାଯାଏ। ତାଙ୍କର ଅନ୍ୟ ନାମ ସବୁ ହେଲା ବୀଣା, ପୁସ୍ତକଧାରିଣୀ, ବାଗ୍ଦେବୀ, ବରଦା ଇତ୍ୟାଦି। ସରସ୍ୱତୀ ଶବ୍ଦର ମୂଳ ଅର୍ଥ ହେଲା ସ୍ୱତଃ ଯୁକ୍ତବତୀ, ଅର୍ଥାତ୍ ପ୍ରସାରଣ ଯାହାଙ୍କର ଅଛି। ଅଜ୍ଞାନ ଅନ୍ଧକାର ମଧ୍ୟରୁ ତେଜମୟ ବିଦ୍ୟାଧାମକୁ ବାଟ କଢ଼ାଇ ନେବାର ସେ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ସରସ୍ୱତୀ ଶବ୍ଦ ସରସ ଗତି ବା ପ୍ରବାହ ଓ ବତୀ ଅଛି ବା ମାନା ଶବ୍ଦରୁ ଆସିଅଛି, ଯାହାର ଅର୍ଥ ଗତିଶୀଳା, ଯାହା ପ୍ରଗତିର ସୂଚକ। ସେ ସ୍ରୋତସ୍ୱତୀ ପରି ପ୍ରବାହମାନ ଓ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ। ସେ ହେଉଛନ୍ତି ବାକ୍ୟର ଦେବୀ, ବାକ୍ଦେବୀ, ବୀଣା, ଶାରଦା। ମା ଯୋଗମାୟା ଆଦିଶକ୍ତିଙ୍କ କଣ୍ଠରୁ ସରସ୍ୱତୀ ସମ୍ଭୂତା। ମା ସରସ୍ୱତୀ, ମା ଲକ୍ଷ୍ମୀ ଓ ମା କାଳୀ ତିନୋଟି ରୂପ ଆଦିଶକ୍ତିଙ୍କର। ପୁରାଣକାରମାନେ ସରସ୍ୱତୀଙ୍କୁ କନ୍ୟା ଏବଂ ବ୍ରହ୍ମାଙ୍କୁ ପିତା ରୂପେ ପରିକଳ୍ପନା କରିଛନ୍ତି। ବ୍ରହ୍ମାଣ୍ଡ ପୁରାଣ ମତେ ସୃଷ୍ଟିର ଆରମ୍ଭ କାଳରେ ବ୍ରହ୍ମା ଯେତେବେଳେ ଧ୍ୟାନସ୍ଥ ଥିଲେ, ସେତେବେଳେ ତାଙ୍କ ଭିତରେ ସ୍ୱତଗୁଣର ବିକାଶ ଘଟିଲା ଏବଂ ସେଥିରୁ ଏକ କନ୍ୟା ଜାତ ହେଲା। ତାଙ୍କ ରୂପ ଥିଲା ଦୁଗ୍ଧ ପରି ଶ୍ୱେତବର୍ଣ୍ଣ। ସେହି ଶ୍ୱେତବର୍ଣ୍ଣା କନ୍ୟାଙ୍କୁ ଦେଖି ବ୍ରହ୍ମା ତାଙ୍କର ପରିଚୟ ପଚାରିବାରୁ କନ୍ୟା କହିଲେ, ମୁଁ ତୁମଠାରୁ ଜାତ ହେଲି, ତେଣୁ ତୁମେ ମୋର ନାମକରଣ କର ଏବଂ ମୋର ପରିଚୟ କ'ଣ ହେବ ତାହା ସ୍ଥିର କର। ତାହା ଶୁଣି ବ୍ରହ୍ମା କହିଲେ, ତୁମର ନାମ ସରସ୍ୱତୀ ହେଉ। ତୁମେ ପ୍ରତ୍ୟେକଙ୍କ ଜିହ୍ବାର ଅଗ୍ରଭାଗରେ ବାକ୍ ରୂପେ ଅବସ୍ଥାନ କରିବ, ସେଥିପାଇଁ ତୁମେ ବାଗ୍ଦେବୀ ରୂପେ ବିଦିତା ହେବ। ବିଶେଷ କରି ବିଦ୍ୱାନମାନେ ତୁମକୁ ଆଦର ଓ ଭକ୍ତିରେ ପୂଜା କରିବେ। ବାଗ୍ଦେବୀ ବା ସରସ୍ୱତୀଙ୍କ ମାଧ୍ୟମରେ ବ୍ରହ୍ମା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଜୀବ ତଥା ସ୍ଥାବର ଜଙ୍ଗମ ସର୍ଜନା କଲେ। ବାଗ୍ ନାମୀ କନ୍ୟା ଅତ୍ୟନ୍ତ ସୁନ୍ଦରୀ। ସେ ନିଷ୍କାମ ଓ କାମନାହୀନ, କିନ୍ତୁ ବ୍ରହ୍ମା ତାଙ୍କ ରୂପ ଲାବଣ୍ୟରେ ବିମୋହିତ ହୋଇ ସ୍ୱୟମ୍ଭୂ ବ୍ରହ୍ମା ତାଙ୍କୁ ଇଚ୍ଛା କରିବାରୁ ବ୍ରହ୍ମାଙ୍କର ମାରୀଚି ଆଦି ପୁତ୍ରଗଣ ବ୍ରହ୍ମାଙ୍କୁ ନିନ୍ଦା କଲେ। ସରସ୍ୱତୀ ଶରୀର ତ୍ୟାଗ କଲେ। ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁଯାୟୀ ସୃଷ୍ଟିକାଳରେ ଈଶ୍ୱରଙ୍କ ଇଚ୍ଛାରୁ ଆଦିଶକ୍ତି ନିଜକୁ 5 ଭାଗରେ ବିଭକ୍ତ କରିନେଇଥିଲେ। ସେ ରାଧା, ପଦ୍ମା, ସାବିତ୍ରୀ, ଦୁର୍ଗା ଏବଂ ସରସ୍ୱତୀଙ୍କ ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କ ବିଭିନ୍ନ ଅଙ୍ଗରୁ ସୃଷ୍ଟି ହୋଇଥିଲେ। ସେହି ସମୟରେ ଶ୍ରୀକୃଷ୍ଣଙ୍କ କଣ୍ଠରୁ ଦେବୀ ସରସ୍ୱତୀ ଉତ୍ପନ୍ନ ହୋଇଥିଲେ। ଋଗ୍ବେଦ ମତେ ସରସ୍ୱତୀ ମହାଶକ୍ତିଙ୍କର ଉତ୍ସ। ଏହି ଦେବୀ ନିରାକାର, ନିର୍ଗୁଣ ଓ ନିର୍ମାୟା। ତାଙ୍କୁ ମାତା ଏବଂ ନଦୀ ରୂପରେ ସ୍ତୁତି କରି ଋଗ୍ବେଦରେ ଲେଖାଯାଇଛି। ଆର୍ଯ୍ୟ ଋଷିଗଣ ସ୍ତୁତି କରୁଛନ୍ତି, ହେ ଶ୍ରେଷ୍ଠ ମାତା, ହେ ଶ୍ରେଷ୍ଠ ନଦୀ, ହେ ଶ୍ରେଷ୍ଠ ଦେବୀ, ଆମେ ସବୁ ଅପ୍ରଶସ୍ତ ପ୍ରାଣୀ, ଆମକୁ ପ୍ରଶସ୍ତ ତଥା ବିସ୍ତାରିତ କରାଅ। ବେଦରେ ଦେବୀମାନଙ୍କ ବନ୍ଦନାରେ ଦେବୀ ସରସ୍ୱତୀଙ୍କର ବର୍ଣ୍ଣନା ପ୍ରଥମ ଏବଂ ପ୍ରଧାନ। ହିନ୍ଦୁ ଧର୍ମ ବ୍ୟତୀତ ବୌଦ୍ଧ, ଜୈନ ଧର୍ମରେ ମଧ୍ୟ ଦେବୀ ସରସ୍ୱତୀଙ୍କ ଆରାଧନା କରାଯାଇଛି। ଭାରତ ବାହାରେ ତିବ୍ବତ, ଚୀନ ଏବଂ ଜାପାନରେ ଦେବୀ ସରସ୍ୱତୀ ବୌଦ୍ଧ ଦେବୀ ଭାବେ ଜନାଦୃତ। ବୌଦ୍ଧ ଧର୍ମରେ ସେ ଭିକ୍ଷୁମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି ଓ ବୁଦ୍ଧଙ୍କର ଶିକ୍ଷାକୁ ରକ୍ଷା କରିଥାନ୍ତି ବୋଲି ମାନ୍ୟତା ରହିଛି। ବୌଦ୍ଧ ଧର୍ମଶାସ୍ତ୍ର ସାଧନାମାଳାରେ ଉଲ୍ଲେଖ ଅଛି ଯେ ଦେବୀ ସରସ୍ୱତୀ ଭକ୍ତମାନଙ୍କୁ ଜ୍ଞାନ ଓ ବୁଦ୍ଧି ଦାନ କରନ୍ତି। ଏହି ଗ୍ରନ୍ଥରେ ସରସ୍ୱତୀ ଚତୁରୂପରେ ପୂଜିତା: ମହାସରସ୍ୱତୀ, ବ୍ରଜବୀଣା ସରସ୍ୱତୀ, ବ୍ରଜ ଶାରଦା ଏବଂ ବ୍ରଜ ସରସ୍ୱତୀ। ବୌଦ୍ଧ ଦେବୀ ପ୍ରଜ୍ଞା ପରମିତା ପରବର୍ତ୍ତୀ ସମୟରେ ସରସ୍ୱତୀ ରୂପେ ପରିଚିତ ହେଲେ, ଅର୍ଥାତ୍ ବାକ୍ ଓ ପ୍ରାଣର ମାତା ଏବଂ ପୁତ୍ର ସମ୍ବନ୍ଧ। ପ୍ରସାରଣଶୀଳ ପ୍ରାଣର ନାମ ସରସ୍ୱତ ଏବଂ ଭାଷାର ନାମ ସରସ୍ୱତୀ। ମଥୁରା ନିକଟସ୍ଥ କାଳିତିକା ଜୈନ ସ୍ତୂପରୁ ଏକ ମନୋଜ୍ଞ ସରସ୍ୱତୀ ମୂର୍ତ୍ତି ମିଳିବା ଘଟଣାରୁ ଜୈନ ଧର୍ମରେ ସରସ୍ୱତୀଙ୍କର ପୂଜା କରାଯାଇଥିବା ସୂଚନା ମିଳେ। ଜୋରୋଆଷ୍ଟରଙ୍କ ଧର୍ମରେ ସରସ୍ୱତୀଙ୍କୁ ସରସା ନାମରେ ଜଣାଯାଏ, ଯିଏ ଏହି ପୃଥିବୀର ରକ୍ଷାକାରିଣୀ। ସରସା ହେଉଛନ୍ତି ଆହୁରା ମଜଦାଙ୍କ ପତ୍ନୀ ଓ ଦୂତୀ, ଯାହାଙ୍କର କାମ ହେଲା ଡାଇନାଙ୍କୁ ଶିକ୍ଷା ଦେବା। ଡାଇନା ହେଉଛନ୍ତି ବିବେକ ଓ ଧର୍ମର ସଙ୍ଗମ। ମୃତ୍ୟୁ ଉପରାନ୍ତ ଜୀବନରେ ସେ ଆତ୍ମାମାନଙ୍କୁ ଆଗର ଦିଗ୍ଦର୍ଶନ ଦେଇଥାନ୍ତି। ତାଙ୍କର ଏକ ଚିହ୍ନ ମୟୂରର ଡାକ ପୁତାତ୍ମାମାନଙ୍କୁ ସେମାନଙ୍କ କର୍ତ୍ତବ୍ୟ ବିଷୟରେ ସଚେତନ କରାଇଦିଏ। ବର୍ଜିମ ଭାଷାରେ ତାଙ୍କୁ ଥୁରାଥଡ଼ି, ଥାଇ ଭାଷାରେ ସୁରାସ୍ୱଦୀ, ଜାପାନ ଭାଷାରେ ବେଦାଇତେନ୍ ବୋଲି ପରିଚିତା। ଭାରତର କେତେକ ରାଜ୍ୟ ଯଥା ଓଡ଼ିଶା, ବିହାର ଓ ପଶ୍ଚିମବଙ୍ଗରେ ସରସ୍ୱତୀଙ୍କୁ ଦୁର୍ଗାଙ୍କର କନ୍ୟା ଭାବେ ପୂଜା କରାଯାଏ। ସେଥିପାଇଁ ଦୁର୍ଗା ପୂଜାରେ ଦୁର୍ଗାଙ୍କ ସହିତ ସରସ୍ୱତୀ, ଲକ୍ଷ୍ମୀ, ଗଣେଶ ଓ କାର୍ତ୍ତିକେୟଙ୍କ ମୂର୍ତ୍ତିକୁ ମଧ୍ୟ ପୂଜା କରାଯାଇଥାଏ। ଶ୍ରୀ ଦୁର୍ଗା ସପ୍ତଶତୀରେ ଉଲ୍ଲେଖ ଅଛି, ଆଦ୍ୟାଶକ୍ତି ଦୁର୍ଗା ତିନି ରୂପରେ ପ୍ରକାଶ ହୋଇ ତିନୋଟି ନବରାତ୍ରିରେ ପୂଜା ପାଆନ୍ତି। ଆଶ୍ୱିନ ନବରାତ୍ରିରେ ଦୁର୍ଗା ପୂଜା ପାଆନ୍ତି। ମା ସରସ୍ୱତୀ ଶୁକ୍ଳବସ୍ତ୍ର ପରିହିତା, ବୀଣା ପୁସ୍ତକ ହସ୍ତରେ ହଂସାରୂଢ଼ା, ମାଙ୍କର ବାହନ ମୟୂର ବୋଲି କେତେକ ଶାସ୍ତ୍ରରେ ଉଲ୍ଲେଖ ଅଛି। ସରସ୍ୱତୀଙ୍କୁ ଶବ୍ଦ ବ୍ରହ୍ମରେ ସ୍ତୁତି କଲେ ମା ପ୍ରସନ୍ନ ହୁଅନ୍ତି। ମା ବିଦ୍ୟାର୍ଥୀଙ୍କୁ ଓ ସଙ୍ଗୀତ ସାଧକଙ୍କୁ ଅଶେଷ କୃପା ପ୍ରଦାନ କରନ୍ତି। ମା ସରସ୍ୱତୀ ବଗ୍ଦେବୀ ସମସ୍ତଙ୍କୁ ସଦ୍ବୁଦ୍ଧି ସହ ସଦ୍ ବଚନର ଆଶୀର୍ବାଦ ଦେଇଥାନ୍ତି।